75ତମ ସ୍ୱାଧୀନତା ଦିବସ ଅବସରରେ ମହିଳାମାନଙ୍କ ବାସ୍ତବ ଆର୍ଥିକ ସ୍ୱାଧୀନତା ନିମନ୍ତେ ଏକ ବହୁମୁଖୀ ବିକାଶ କେନ୍ଦ୍ର ଖୋର୍ଦ୍ଧା ବାଲିପାଟଣାଠାରେ ଉଦ୍ଘାଟିତ ହୋଇଯାଇଛି। ପରିଚୟ ଫାଉଣ୍ଡେସନ ଆନୁକୂଲ୍ୟରେ ନିର୍ମାଣ ହୋଇଥିବା ଏହି କେନ୍ଦ୍ରର ପ୍ରତିଷ୍ଠାରେ ନ୍ୟୁୟର୍କର ୱେଡୋ ସଂସ୍ଥା ମଧ୍ୟ ସହାୟତା କରିଛନ୍ତି। ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଦୁର୍ବଳ ମହିଳା କିଶୋରୀମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସଚେତନତା, ମାର୍ଗଦର୍ଶନ, ପରାମର୍ଶ ଓ ଆଇନଗତ ସହାୟତା ପାଇଁ ଏହି କେନ୍ଦ୍ର କାର୍ଯ୍ୟ କରିବ। ଏହା ମାଧ୍ୟମରେ ବିଭିନ୍ନ ପ୍ରକାର କୌଶଳ ବିକାଶ ତାଲିମ ଦିଆଯାଇପାରିବ।